বাস টু লেখা হয়েছে মানে এই ঘর এই দেব বাবু মা শলা ভিকারি ভাই মারিবে চিপা চিপি সিস্টম নাই আঙ্কর এবার নাগিছি এটি চিপিবি ଆଉ ଭଲ কিনা চিপিবি যেতে পারিবি চিপিবি মিলু আজ খারাপ ହେଲା চিপিতে ফেলে দাও না আবে হে চিপুচু তো চিপুচু পরে মারি বাসি ধরছু আবে কি যন্ত্র নগাইলি আ জি আইলা চেচ তো কি হবে পর আইজ কর নমস্কার নমস্কার ঘর ভଡ଼ା ପାଇଁ ଆଇଥିଲି ଆଉ কোন ଘର ଭଡ଼ା তো করছু কোন ମୁଁ ପୁରାପୁରି କରେ কোন কোন পুরা পুরি করু ଗାଡ଼ି ଚକାରେ ହାୱା ପୁରାଏ ওহো ବୁଝିପାରୁନ କଥାଟା ମୋଟେ ପାଟି ନାଗୁ ତ ଖରାପ ওহো তো খনাটা আচ্ছা হো ଖରାପ তো খনা আ খনৌ তো খনা নই মানে তথা কোনটা কইবে ଘର ଭଡ଼ା ମିଳିବ କି আচ্ছা তু ব্যাচলর না ফ্যামিলি ବ୍ୟାଚଲର ଫ୍ୟାମିଲି কোন ব্যাচলর ফ্যামিলি আচ্ছা আবে হে ব্যাচলর ফ্যামিলি কোন ମାନେ ମୁଁ ଏଠି ବ୍ୟାଚଲର ଗାଁରେ ଫ୍ୟାମିଲି হ্যাঁ ଫ୍ୟାମିଲି ଆଜ୍ଞା ମଝିରେ ମଝିରେ ଆସିବେ ରହିକି ଫେରେ ପଳେଇବେ আচ্ছা কাই পুরা রইলে কোন অসুবিধা ହେଇପାରିବନି ବା কাইকে ମୋ ସ୍ତ୍ରୀ ଅଙ୍ଗନବାଡ଼ିରେ ଚାକିରିଟା କରିଛି ତ ଡ୍ୟୁଟି ସାଡ଼େ ପଡ଼ିବ ହଉ ହଉ ମୋ ଝିଅକୁ ପଚାରେ ମୋ ଝିଅ କଣ କହୁଛି ଝିଅ ମା ବିଉଟି ଡାକିଲ ବିଉଟି ଆଇ ଆଇ ବିୟୁଟି তোর চকলেট খিয়া বয়স যায়নি প্রেম কোঠু শিখিলু হ্যাঁ দেখো না সবବେଳେ ওটা চুচি মিলা তুই কলেজে পড়ে সবବେଳେ ওটা চুচি মানে কোন চুচি মিলা দেহ খারাপ হবে না এমনি কম কହୁଛ যে এইটা ତମ ଘର କଣ এইটি ଆମ ଘର আবে হে তুই কোন মো ঝিଅକୁ চিনিଛୁ ଚିନିଛି ମାନେ ଦି ଚାରି ଥର ପୁରେଇଛି କଣ ପୁରୀ ତା ଗାଡ଼ି ଚକାରେ ପମ୍ପ ପୁରେଇଛି ଏଇ ଦେଖିଲ ମୁହଁକୁ ଟିକେ ଦେଖିଲ ମନେ ପଡୁନି କଲେଜ ଛକ ବାଁ ପଟେ ଯୋଉ ଦୋକାନ ହଁ ହଁ ସେଇ ପମ୍ ଦୋକାନ ଜାଣିପାରିଲି ତାମାନେ ତୁ ତାକୁ ଚିନିଛୁ ହଁ ବାବା ଚିହ୍ନିଛି ଆଚ୍ଛା ବୁଝିଲି ମା ଆଜ୍ଞା। ଇଏ ଘର ଭଡ଼ା ନେବ କହିଛି ଫ୍ୟାମିଲି ତାର ଗାଁରେ ତୁ ତ ଜାଣିଛୁ ମୁଁ ବିନା ଫ୍ୟାମିଲିରେ ଘର ଭଡ଼ା ଦିଏ ନା ବାପା ଆଁ? ତାଙ୍କୁ ଘର ଭଡ଼ା ଦେଇଦିଅ ମ ସେ ବହୁତ ଭଲ ଲୋକ ଭଲ ନକ ହଁ ନା ସିଏ ଭଲ ନକ ହଁ ତୁ କଣ ମୋ ଉପରେ ବାପା ମୁଁ ତ ଭଲ ଭାବରେ ଚିହ୍ନିଛି ଆଉ ସେ ସବୁବେଳେ ମୋ ଗାଡ଼ିରେ ପମ୍ପ ଦିଅନ୍ତି ଜାଣିଛ କି ନାଇଁ ହଁ ହୁଁ ହଉ ବାପା ଶୁଣୁ ଯଦି ତୁ ଘର ଭଡ଼ା ନବୁ ତାହେଲେ ତୋ ସ୍ତ୍ରୀକି ଏଠିକି ନେଇକି ଆସିବୁ ବୁଝିଲୁ ଆଣିବି ନା ଆଣିବି ଭଡ଼ା କେତେ ତୁ ମତେ ଭଡ଼ା ମାଗୁଛୁ ନା ମୁଁ ତତେ ଦେବି ଦେବି ଭଡ଼ା କେତେ କାଲି କହୁନ ଏ ଶୁଣ ଶୁଣ ଭଡ଼ାଟା ହେଲା ମାସକୁ 2000 ହଁ। ଟୋଟାଲ 2 ମାସର ଆଡଭାନ୍ସ 4000 ଦବ ଆଚ୍ଛା ତମର ଫୋନ ପେ ଅଛି କି ନାହିଁ ପଚାରୁଛି ନାଇଁ ନାଇଁ ମୋର ଫୋନ ପେ ନାହିଁ ମୋର ଫୋନ ପେ ଅଛି ହଁ ହଁ ମୋ ଝୁଅର ପୁନା ଗାଳିଆ ବୁଢ଼ା ତାର ପେ ନାହିଁ ଝିଅର କିନ୍ତୁ ପେ ଅଛି ଆଚ୍ଛା କଣ କହୁଛୁ କଣ ଫୋନ ପେ ହଁ ମୋ ପା ଝୁଅର ଅଛି କହିଲା ନମ୍ବରଟା ଦିଅ ମୁଁ ତମକୁ ଟିକେ ପେ କରିଦେବି ଫୋନ ପେ ଲେଖ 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 ହଉ 3 2 ଆସୁନ ଟିକେ ଚିପି ଦଉନ ଚିପି ଦେଲେ ନିଅ ତମ ଝିଅକୁ ମୁଁ ପେ କରିଦେଲି ପଇସାଟା ଫୋନ ପେ କରିଦେଲି ଆଲେ ମା ଝୁଅ ଦେଖିଲୁ ତୋ ବୁଝିନା ଆଇଲା ବାବା ଆସିଗଲା ସାଉଣ୍ଡ ଶୁଭିଲାନି ମୋ କଥା ଟିକେ ଶୁଣ ମୁଁ ସବୁ ମାସରେ ବି ତମ ଝିଅକୁ ପେ କରିଦେବି ହଁ ଶୁଣୁ ଆଜ୍ଞା ତୁ ତ କାଲିକି ତୋ ଭାର୍ଯ୍ୟାକୁ ନେଇକି ଆସିବୁ ହେଲା ହଁ ବୁଝିପାରିଲୁ ମୁଁ ତ
पे कर देली हाँ, जा। मु जाउची जा काली आइला तो भागा नहीं के नमस्कार हाँ नमस्कार नमस्कार जाउची आइले दे दे देखाबा। देखाबो ଆଉ ତ ମାତ୍ର ଅଳ୍ପ ବାଟ ରହିଲା ପହଞ୍ଚି ଯିବା ଆଉ ତମେ ହେଲେ ଅଧିକା ହେଲେ ତମ କଥାଟା ଶନିବାର ବେଶୀ କଣ କରିବି ମୋର ତ ଛୁଆ ବେଳୁ କଟି ଗଲୁ ଦୋଷଟା ଅଛି ଆଉ ଛୁଆ ବେଳୁ ଆଉ ଏ ଯୋଗଣିକା ତୁ ଖାଲି ଚାଲି ଚାଲିକି ତ ମତେ ବାଟରେ ନେଇକି ପଳଉ ଆସୁନ କଣ କଣ ଆସୁ କଣ? ଯୋଗଣିକା ବାରିକିଆ ଚତରିକିଆ ଚଲେଇ ଚଲେଇ ମୋ ଗୋଡରୁ ପାଣି ମାରି ସାଇଲୁଣୁ ଯୋଗଣିକିଆ ମୁଁ ସିଆଡେ ମୋର ବାସନ ମାଜୁଥିଲି ମାସକୁ ଟଙ୍କା 3000 ପାଉଥିଲୁ ମତେ କହିଲୁ ନା କଣ ଦିନକୁ ତତେ 1000 ଟଙ୍କା ଦେବି 1000 ଟଙ୍କା ଦେଇ ମୋ ସହିତ ଚାଲେ ଆଉ ଯଦି 1000 ଟଙ୍କା ନ ଦେଲୁ ତୁ କଣ କରିବ କଣ କରିବି ସିଧା ତଳେ ପକେଇ ଲୁଗା ଟେକି ତୋ ଉପରେ ଏମିତିଆ ଗାଳି ମୁଁ ଜୀବନରେ ଶୁଣି ହଁ ଶୁଣି ଖାଇଯିବି ଭଲ କି ପାଟିଆର ମୁଁ 1000 ଟଙ୍କା ଦେବି ଯେ ତମର ଝାମ୍ପୁରୀ ବାଳ କଥା ପଚାରିବ ବୁଢା କି ଉତ୍ତର ଦେବି ଉତ୍ତର ଦେବୁ କଣ ଉତ୍ତର ତୁ ମୋ ଉପରେ ସେଗୁଡା ଛାଡି ମୁଁ ଆକ୍ଟିଂ କରିଦେବି ମୁଁ ଆକ୍ଟିଂ କରିଦେବି ମୁଁ ତିରୁପତି ଯାଇକି ବାଳ ପକେଇବି ବଢିଆ କଥା ଆଇଲ ଆଇଲ ମୁଁ କଣ କରିବି ଯେ ଘୋଡା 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 ମୁଁ ଯେମିତି କହିବି କହିବା ମାତ୍ର ମୁଣ୍ଡିଆ ମାରି ଗାଣ୍ଡି ପଠେଇ ଦବ ଏଇ ଆଜ୍ଞା ହବ ବାସି ହଉ କି ନଗଦ ହଉ ଏ ଖବର ଟିକେ ପଢିକି ଭେଦେଇ ଦେଲେ ଯାଏ ଆଉ ଅଟୋ ଡ୍ରାଇଭର ସାଙ୍ଗରେ ମାନ୍ତି ଘର ବହୁ ଫେରାର କି ଅଦ୍ଭୁତ ଘଟଣା ଯୁଗ ତ ସେଇଆ ହେଇଗଲା ଏଣିକି ହବ ଏଗୁଡ଼ା ମାଛ ମାଂସ ସବୁବେଳେ ଖାଇଲେ ଝିଅ ଗୁରା ଉତ୍ତେଜନା ବଢିବ ଆଉ ଆଜିକାଲି ହେଲା वाह वाह ओ वाह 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 वाइफ मोर वाइफ अंगनवाड़ी चाकरी टिके नंबर रहिबो टेकिले सिना टे देखिबी आ मां टे टेकुनु टिके दी हाते टेकिला टेकिला तल टिके किए कहला ସେଇଟା ନୁଲା ତଳ ନୁଲା ଉପର ଟେକିଲେ ସିନା ତ ମୋଟା ଟିକେ ଦେଖିବି ଧୀରେ ଧୀରେ ଟେକିବ ପବନରେ ଉଡ଼ିଗଲା ଘଡ଼ି ମରା କୋଇ ଧାରା ଧାରା କଣ ପୁରା ଚଙ୍ଗା କଥା କଣ କି ତି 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 ତମେ ସେଇ ତି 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 ହେଇକି ଆଉ ଆଗକୁ ବଢି ପାରିବନି ହେଲା ମୁଁ କହୁଛି ରୁହ କୁହ ଭାଇନା ଟିକେ ଭାରି ଇଚ୍ଛା ଥିଲା ଛୋଟବେଳେ ମାନସିକ କରିଥିଲି ତିରୁପତିରେ ଯାଇ ଅଣ୍ଡା ହେବି ହେଲେ ସେ ଯୋଗଣିଖିଆ ବାରିକ ସପ୍ତରିଖିଆ ବାରିକିଆ ଦେଖିଲେ ମୋର କୋଉ ଅବସ୍ଥା କରିଦେଇକି ଚାଲିଗଲା ହେଲା ହେଲା ତୁ ଏଇ ସକାଶେ ଏତେ କୋର୍ଦ ଫୁଟେଇ କାନ୍ଦୁଛୁ ଭାରି ଦୁଃଖ ଅଧା ଗକିକି ଚାଲିଗଲା ମୋ ବାଳୁକୁ ଭାରି ଲୋକ ମତେ ଅପନିନ୍ଦା ଦଉଛନ୍ତି ସେଇ ସକାଶେ ତ କୋର୍ଦ ଫୁଟୁଛି ଆଉ ତ ଜୋରେ କାନ୍ଦିବ ନଈ ବଢି ଏଇଠି ହବ କାନ୍ଦନି ବିୟୁଟି ଆଉ ତୁ ଏତେ କୋର୍ଥ ଫୁଟାନା ତୁ ଏଠିକି ଆସିଲୁ ନା ବ୍ୟସ୍ତ ହନା ଏ ଶୁଣୁ ଯଦି ପ୍ରଭୁଙ୍କର ଦୟା ଥାଏ ମୁଁ ତତେ ସାଙ୍ଗରେ ନେଇକି ଯିବି ତୋର ମନସ୍କାମନା ପୂରଣ କରିକି ଆଣିବି
ତୁ ଆଉ ଏତେ କୁହ ଦାଉ ବିୟସ ହୋଇଯିବ ଏ ମା ବିଉଟି ବିଉଟି ଲୋ ବିଉଟି ଆଜ୍ଞା ବାପା ଆକୁ ନେଇଯିବୁ ଆଇ ଶୁଣ ଉପର ଘର ଚାବିଟା ଠଣାରେ ଥୁଆ ହେଇଛି ଠିକ ଅଛି ବାପା ଆକୁ ଦେଇଦେବୁ ସେ ଉପରେ ଠିକ ଅଛି ବାପା ମୁଁ ନେଇଯାଉଛି ଆସ ଯା ଉପର ଘର ଉପର ସବୁ ପ୍ରକାର ସୁବିଧା ମୁଁ କରିଛି ହେଇଛି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ସେଇ ଉପରେ ସବୁ ତୋର ମିଳିବ ଆଉ ତଳକୁ ଓହ୍ଲେଇବାର ନାହିଁ ଇଏ ଉପରେ ନା ତଳେ ରହୁଛନ୍ତି ତୁ ଯା ବାବା ଯା ସୁବିଧା ସୁଯୋଗ ଆସ ହଁ ହଁ ବାପା ଠିକ ଅଛି ଗୋଡ଼ ନେଇ ଆସ ଚାଲ ଆସ ଚାଲ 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 ଆସ ଚାଲ ମୁଁ ଟିକେ ଉପରକୁ ଯିବୁ ପା ଆଉ ଆଡଭାନ୍ସଟା କଣ ତମ ଝିଅକୁ ମୁଁ ପେ କଲି କଣ ଜାଣିପାରୁନ ଓ ହଁ ମନେ ପଡ଼ିଲା କଥା କଣ ଏବେ ମୋର ଟିକେ ଆଣ୍ଟେନା ଚାମ୍ ଧରିଲାଣି ତ ହେଲା ମନେ ପଡ଼ିଲା ଯାଉଛି ଯା ଆଜ୍ଞା ଓ କି ଅଦ୍ଭୁତ ଯୋଡ଼ି ମାନିବାକୁ ପଡ଼ିବ ଏ ଗୋଟା 1.5 ଫୁଟିଆ ଖନାକୁ ଗୋଟା ଇଏ ବାଇଗଣ ପୋଲି ଆମ୍ବ ପୁରା ଗୋଲ ଗାଲେ ଯାହା ହଉ ଏ ଘରକୁ ପଶି ଆସିଲା ବେଳକୁ ଗୋଟା ଘରଟା ପୁରିଲା ଭଳିଆ ଲାଗିବ ଆଉ ଇଏ ମତେ ଯେମିତି ଲାଗୁଛି ଇଏ ବିଉଟିର ମା ସତେ ଯେମିତି ଆର ପାରିରୁ ଫେରି ଆସିଲା କି ଓ କି ବାସନା ସେଇ ବାସନା ତ तोर चॉकलेट खिया बयस जाइनी प्रेम कोठू शिखिलु तोर चॉकलेट खिया बयस जाइनी प्रेम कोठू शिखिलु चाटिव टे चटाचटी कम कर जेते तुम चाटिलनी मासक भितर कुर्मी पेटरे फुल हो जाए से चटा एइट देख कौन तुम सब कथा कहबो मु सब कथा मानिबी हेले मो चोटा चोटी कथा जमा कहबनी कहदेली मु एको चाटीबी हैला चाट मन पुरी जा चाट मोर किछि कहबार नाही तमे व्यस्त तमे डरजेना आनिबी सब दिन पार्टी रे पुरी चुचुचि मोर कोन ई चुचु चॉकलेट सत्तरे सत्य आउ जदी न आनो तुम आंगुठी पुरे चचुमी देबी बुझिलो जहाँ चुचुमिया कथा चुचु मोर कौनसी असुविधा नहीं किंतु तमरी पाई खाली गौरवड़ा नवा कथा ना मु जो बेला लोक मु कौन एटी सेठी रही था तुमको जो पे करी जाइछि राति रे कौन मु सोईछि आ कौन करछ राति दिन सदाबल खाली तुम सपन देखिली राति निद नहीं खाली तुम स्वप्न से खाली रहा कथा तमे बाहा हेचो आ मो स्वप्न कोन देखु जे बाहा ना तुम इमेज अरे मु बाहा किए कहला मु तो बाई माने तुम बाहा ना ना तले से किए बड़ाटिया स्त्री आउ बड़ाटिया स्त्री माने माने कौन बुझी पाऊन मो तुम बापा कहले बैचलर को देबेनी बड़ा से पाख बस्ती पे करी 1000 टंका आनी भड़ा स्त्री तमर की बुद्धि बुद्धि मो बुद्धि तुम गोपाल बुद्धि टिके अधिका जे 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 जेबेटू भड़ाटिया स्त्री आई मोर तुम बापा खाली दिन राति से नुंगुरा नुंगुरी कर तथापि गोटे प्रकार भल खुशी आनंद कौन आ जदि तुम बुढ़ा ताकू पटापटी करदेला आ सी तो पे करियो मत पे करिया पड़ो हाँ जान बी ब्यूटी तुम्हें भारी आज कौन हट लगुच भाई भल लगुच इच्छा हो तुमरी पाखे रही जाती ना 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 ना
ବାପା ମତେ ଗୋଡେ ଗୋଡେ ଜଗି ରହିଛନ୍ତି ଆଉ ତମକୁ ମୋ ସହିତ ଦେଖିଲେ ଛାଡ ସେ କଥା ହେଇଟି ଅପେକ୍ଷାର ଫଳ ସବୁଠାରୁ ମିଠା ହେଲା ତମେ ଅପେକ୍ଷା କର ଧୀରେ ଧୀରେ ସବୁ କିଛି ଠିକ ହେଇଯିବ ଏବେ ମୋ ବାପାଙ୍କର ଟାଇମ ହେଇଗଲାଣି ଆସିବାର ନା ମତେ ଯିବା ପାଇଁ ଭଲ ଲାଗୁନି ନାଇଁ ନାଇଁ ତମେ ଗଲ ତମେ ଯାଅ ଖାଲି ମୋର ଯେତେବେଳେ ଗଲ ତମର ଯେତେବେଳେ ଗଲ ତଥାପି ପୁଣି କେବେ ଦେଖା ହବ କାଲି ବାପା ଆମର ରହିବେନି କାଲି ଦେଖା ହବ ହେଲା ତଥାପି ମୋ ମନ କି ମାନୁନି ମୁଁ ଟିକେ ଖାଲି ଏଇଠି ରହିଥାନ୍ତି ନାଇଁ ନାଇଁ ତମେ ଜଲ୍ଦି ଗଲ ଯାଅ ମ love you ता मातु क्या नमस्कार क्या शुण तू तो ऊपर रहा लोक तो तल को पुणी मो बगीचा आड़ू कहीं बाहर ब्यूटी तम झील कहला कमला खाइब तार तो हाथ पाइबनी से मु ऊपर आसी तलू तोली दे ब्यूटी तो कहला कमला तोली की कहला गछरु तोली की दियो मते ब्यूटी हाथ पाइला तो हाथ पाइला अरे तते बा माफी बदले ये इसके लिए पटरा छोंचु आउ टिके नीचे बढ़ियो तू कोन मते बुझ तू बा म डंग तळे हबु बे ता हाथ पाइला तो हाथ पाइला मु के जानि डाकिला मु आइली ए सुनो हे कोन मोर बे क्या है सुनो आउ दिन जदि मु देखबी तळु को आसी मो बगीचा तळु को नजर करी कौन छोटा करियो सुनो तो टांको बाड़ी के फाड़ देबी बुझलो चल आ जा जाऊ हे खोन ना भेण एबो कहूची गोटा सुबुची गोटा छाड़ मो झुओ तो खराब है मु का दोष दे काली एतोले को नुगा सुके जाइलानी आज कोन एतोले आसीने मु कोन बुझी पारुनी आज गाधई नहीं आइलानी केबे जाउछ आज पळेबी आज जाउछ काय हो ती चाटी रहिलो होते ना ना आउ रही हबनी आ रहिलो ना उम्र सारी अपदा साजा जीवा कथा कहला को वो दियो काले कोन काई की ओह नो तुमको देखिला बेले ता कथा तो खाली मोर मन पडुची कहा कथा का माँ कथा ठीक से बालक से आखि से नाक से ओठ आउ से एतिकी दाउ आउ तळु को जाना ओ रोजी गरु चल आइ के रेडी दादा घरे जे पहुंच झाड़ी आई जो नलसा बुढ़ा नजर नागिला कौन है जीव ये नुंगुरा तमे ये नालुआ तमे सेही कथा बाबूजी रे 2-4 दिन आम घर आगे खाली नंगर मगर नुंगुर बुढ़ाटे हेलनी एपर्यंत भी तुम रस गलुची लज्जा नहीं मुह तू अब सुन सेମିତି କଥାଟା କରନି କଥା जो कौन आता तुम स्त्री की देखला पर बुझलु मते जेମିତି लागे मो स्त्री रो पूरा अभिगला हां बा छेना गुड़ो ना मो स्त्री बोले कोन तू तुम तिरुपति नंडा आइची नहीं नंडा बे काया कथा करछो बा बुझिलियो बुझिली सेहिति भाई बुढ़ा कोया क्या फैमिली ना आइले रखिबो यही नुंगुरा काम करिवो पु जान नथिली बापा आ जल्दी आसो चा हे गलानी जा चा पी मरी बुढ़ा नुंगुरा अब सुन खराब है अब सुन
ତୁ ମତେ ଖରାପ ଭାବିବୁନି ମୋ ଝିଅ ଚା କରିସାରିଲେଣି ମୁଁ ବୋଧେ ଯାଉଛି ସିଆଡ଼େ ଚା ଦାନ୍ତ ବସିକି ଖାଇଦେବି ଯା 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 ବାବା ମତେ ତୁ ଖରାପ ଭାବି ଚାଲ ଚାଲ ଚା ଥଣ୍ଡା ହେଇଯିବ ଚାଲ ତୁ ଯା ବଢିଆ କାଇଦା କରିଦେଇଛି ରେ ଆରେ ମୁଁ ଭଡ଼ାରେ ଆଣିବି ତୁ ପେ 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 କରିବୁ ତୁ ତାକୁ ପେ କରିବୁ ମୁଁ ତ ଝିଅକୁ ପେ କରିବି ଭଗବାନ କି ଘରଟାକୁ ଆଇଲି ନାହିଁ ଯେ ମୋର ଆଣ୍ଠୁ ଗୋଟି ରୋଗ ବାହାରି ଗଲାଣି କେତେ କଷ୍ଟ ଲାଗୁଛି ରୋଜା ତମକୁ କେତେ ଆଡ଼େ ପଡ଼ିଛି ଖୋଜା ଉପର ତଳ ତଳ ଉପରେ ମୋ ଆଣ୍ଠୁ ଧରିଲାଣି କୁଆଡ଼େ ଯାଇଥିଲ ମୁଁ ଖୋଜି ଖୋଜି ନ ଆଣ୍ଠୁ ହେଲାଣି ଏଇଠି କ'ଣ କରୁଛ କ'ଣ କରୁଛି ଆପଣ ସେ ଭିତରେ ଖାଲି ପଶିକି ରହିଥାନ୍ତି ଲୁଗା ନେବାକୁ ଆଇଥିଲି ବା କ'ଣ କରୁଛି ତମକୁ ମନା କରିଦେଲି ଏତେ ବାହାରେ ବୁଲିବନି ଆଉ ବାହାରେ ବୁଲିବିନି ଆପଣ ଘର ଭିତରେ ବୁଲିବି ପାଟି କାହିଁ କରୁଛ ବୁଢ଼ାଟା ଭଲ ଲୋକ ନୁହଁ ଖରାପ ନଜର ପକେଇବ ବୁଝିପାରୁଛ ନାଇଁ ଶୁଣିଲ ବୁଢ଼ା କ'ଣ ପଚାରୁଥିଲା କି ମତେ ପଚାରିବ ଖାଇଯିବି ସେ ବୁଢ଼ାଟା ନୁହଁ ମତେ ଦେଖି ପୁରା ଗରମ ହେଇଗଲାଣି କାହିଁ ଗୋଟେ ମାଇ ଷଣ୍ଢ ଭଳିଆ ଶୁଣିଲ ବୁଢ଼ା ଯଦି କିଛି ପଚାରିଲା କହିବ ଆମ ବାହାଘର 3 ବର୍ଷ ହେଲା ଏତେ ଯୋଉ ଇଏ କରିକି 3 ବର୍ଷ କହୁନ ମୁଁ 4 ବର୍ଷ କରିଦେବି 4 ବର୍ଷ ମୁଣ୍ଡରେ ସିନ୍ଦୁର ସିନ୍ଦୁର ଯେମିତି ମୁଁ ନେଇକି ଆଇଥାନ୍ତି ମୁଁ କ'ଣ ତ ମାଇକିନିଆ ସିନ୍ଦୁର ଲଗେଇବି ପଇସା ନବୁ ସେତେବେଳକୁ କଥା କରୁଛି ଶୁଣ ଟିକେ ବାଗେଇକି ଟିକେ ରହିବ ବୁଢ଼ାର ସ୍ତ୍ରୀ ନାହିଁ କେତେବେଳେ ବି ଖରାପ ନଜର ପକେଇ ପାରେ ଆଉ ଏମିତି ହେଇଛି ମୋ ଜଙ୍ଗ ସନ୍ଦାରେ ଚିପିକି ମାରିଦେବି ଅନେଇଲ ତମେ ଯେତେବେଳେ ଖାଇବାକୁ ଆଣିବାକୁ ଯାଇନଥିଲ ବୁଢ଼ା ଆସିକି କହିଲା ଆସିକି କବାଟ କଣରେ ଖଣ୍ଡି କାଶ ମାରୁଛି ଏମିତି ଏମିତି ନସର ପଛର ହଉଛି ଜାଣିଲ ନୁଙ୍ଗୁରଟା ବା ହଁ ସେଇଆ ଏ ଯୋଗଣିଖିଆର ମାଇକିନିଆ ନାହିଁ ହଉ ମୁଁ ଯାଉଛି ଯୋଗଣିଖିଆ ରଡି ତୋ ଉପରେ ଯିବି ଚଡି ମନେ ପଡୁନାହିଁ ଯୋଗଣିଖିଆ କଣ୍ଡିସନ କରିଥିଲୁ 1000 ଟଙ୍କା ଲେଖା ଦବୁ କାଲି ମୁଁ ଘରକୁ ଯିବି ଆଜି ଯେମିତି ହିସାବ କରିକି ତୁ 1000 ଟଙ୍କା ଲେଖା ମୋର ଦବୁ ଆଜି ଯଦି ରାତିରେ ମତେ ହିସାବ ନ କରି ପଇସା ନ ଦବୁ ଯୋଗଣିଖିଆକୁ ତୋ ଉପରେ ଚଢିକି ଶଳା ମୁତିବୁ ନା ଟୁଲୁ ପାମ୍ପ ଲଗେଇବୁ ଯାଉଛି ହଁ ତମ ବାପା ପାଇଁ ତ କିଛି କରିପାରୁନି କ'ଣ କରିବି ଜାଣିପାରୁନି ଶୁଣ ବା ବାପାଙ୍କୁ ଏମିତି ଗଦ ଶୁଙ୍ଗେଇଛି ବାପା ତମକୁ କିଛି କହିବେନି ବୁଝିଲ କ'ଣ କହିଛ କ'ଣ କହିଛି ଆରେ ମୁଁ କହିଛି ଯେ ତମେ ଗୋଟେ ଚୂନା ବିସ୍କିଟ୍ଟେ ପାଇଛ ଆଉ ସେ ବିସ୍କିଟ୍ ତମ ଗାଁରେ ଅଛି ତାକୁ ଆଣିବା ପାଇଁ ଆମେ ଯିବା ତମ ଗାଁକୁ ବୁଝିଲ ଧନ ତମର ଠିକ୍ ବୁଦ୍ଧି ହଁ ଆଉ ବାପା ପୁରା ରାଜି ହେଇଯାଇଛନ୍ତି ହଁ ବଢ଼ିଆ କଥା ମାନେ ଜାଣିଲ ମୁଁ ତମକୁ କେତେ ଭଲ ପାଉଛି ଜାଣିଛ ତମକୁ କ'ଣ ଭଲ ପାଉଛି ଶୁଣ ତମକୁ ଆଉ କିଏ ଚାହିଁବ ନା ତା ଆଖିକୁ ଟାଣି ଆଣିବି ବୁଝିଲ ତମେ ଯଦି କାହାକୁ ଚାହିଁବ ଧନ ତମେ ଏମିତି କଥା କହିଲେ ନା ମୋ ଛାତି ଭିତରୁ କଲେଜଟା ବାହାରିକି ପଳେଇ ଆସୁଛି ହେଇଠି ଧନ ଶୁଣ ବାପାଙ୍କୁ କାଲି ମୁଁ କହିଦେଇଛି ହେଲା ଯେ ବାପା ତାଙ୍କ ଗାଁକୁ ଆମେ ଯାଉଛୁ ସୁନା ବିସ୍କେଟ୍ ଆଣିବା ପାଇଁ କାଲି ପଳେଇବା ଆଉ ଆସିବେନି ଯିବା ତ ଯିବା ଆଉ ତ ଫେରିବାନି ଆଉ ବୁଢ଼ା ଚାଳକୁ ଅନେଇ ଛାଡ଼ ଆସ ଟିକେ ଗେଲ ଗଲ ନା ଆଉ ନେଟ୍ ଲାଗିବନି ନାଇଁ ଲାଗିବନି ସେ କେତେବେଳେ ଫୋନ୍ କରୁଛୁ କରୁ ଆଉ କ'ଣ କରିବି ଯାହା ହଉ ବା କ'ଣ ଦେଖାଯାଉଛି ମୋତେ ଆଉ
ଆଉ ଲାଗିବ ଯାହା ହଉ ଏତେ ଦିନ ପରେ ମୋ ଝିଅ ଗୋଟେ କମାଲ କରି ସୁନା ଇଟାଟା ମିଳିଯିବନି ମାନେ ହେଇଥିବା ନସିବ ପୁରା ବଦଳିଯିବ। ଯେତେବେଳେ ସୁନା ଇଟାଟା ନେଇକି ଆସିବ ଏଇ ଯୋଉ ଘରଟା ଅଛି ଆକୁ ମୁଁ 3 ମାଲା ପ୍ରଥମେ କରିବି ଗୁଡ଼ା ପଡ଼ିଆ ପାଖାପାଖି ଭୁବନେଶ୍ୱରରେ ଯୋଡ଼ାଏ ପ୍ଲଟ୍ କିଣିବାଟା ତୟ ନିଶ୍ଚିନ୍ତ। ଆଉ କିଣିଦେଲା ପରେ ତା ମାନେ ଗାଁ ଲୋକ ଯେତେବେଳେ ଦେଖିବେ ମୋର କି କାଦି ବାପାଙ୍କ ଫୋନ୍ ଆସିବ ମୁଁ କ'ଣ କହିବି କୁହ? ଜାଣିଥିବି ହେଇ ବାପାଙ୍କ ଫୋନ୍ ଆସିଲା। ପ୍ୟାଣ୍ଟ ପିନ୍ଧିନି ରୁହ ମ ବାପାଙ୍କ ଫୋନ୍ ଆସିଲାଣି। ହ୍ୟାଲୋ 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 ଏ ବାପା ହ୍ୟାଲୋ ହ୍ୟାଲୋ ତୁ କୋଉଠି ଅଛୁ ତୁ ଟିକେ ବାହାରକୁ ଆସୁନୁ। ତମ କାନ ଖରାପ ହେଇଗଲାଣି ସେଇଥିପାଇଁ ଶୁଭୁନି। କ'ଣ ମୋ କାନ କାହିଁ ଖରାପ? ଆଜିକାଲି ପରା ନେଟ୍ ପ୍ରୋବ୍ଲେମ୍ ହେଉଛି। ମୁଁ ସକାଳୁ ତତେ ଫୋନ୍ ଲଗାଉଛି ବୁଝିଲୁ ଫୋନ୍ ଲାଗୁନାହିଁ। ଓହୋ ହ୍ୟାଲୋ କୁହ କ'ଣ କହିବାର ଅଛି କୁହ। ଆଚ୍ଛା ଆଉ ଶୁଣ ହେଇ ଅନେଇଲୁ ହେଇବା ସୁନା ଇଟାଟା ଯେତେବେଳେ ପାଇଯାଇଛୁ ତୁ ଗୋଟେ କାମ କରିବୁ ହେଇବା ଯୋଉ ଜରିଅ ଖା ନୁହେଁ ସେଇ ଜରିଅ ଖାରେ ପୁରେଇକିରି ଶୁଭୁନି ଆଲୋ ଜରିଅ ଖାରେ ପୁରେଇକିରି ବସ୍ରେ ଆସିବୁନି ଗୋଟେ ଗାଡ଼ି ରିଜର୍ଭ କରି ପଳେଇ ଆସିବୁ। ଓହୋ ବାପା ସେଇଟା ସୁନା ଇଟା ନୁହେଁ ସୁନା ବିସ୍କେଟ୍। ହଁ ସେଇ ବିସ୍କୁଟକୁ ମୁଁ ଇଟା କହୁଥିଲି ତୁ କାହିଁ ମତେ କାଲି ବାଲୁ କରୁ ଘରେ ନ ଆସି ପହଞ୍ଚିବା ପର୍ଯ୍ୟନ୍ତ ମୋ ମୁଣ୍ଡରେ ଭାରି ଟେନସନ୍ ବୁଝିଲୁ ମୁଁ କେତେ କ'ଣ ମୁଣ୍ଡରେ ଭାବି ସାରିଲି। ହଁ ହେଲେ ବାପା ସେ ସୁନା ଆଉ ନାହିଁ। ସୁନା ନାହିଁ ସୁନା ନାହିଁ ନା ନା ତୁ କୋଉଠି ବେ? ମୁଁ ମନ୍ଦିରରେ। କ'ଣ ମନ୍ଦିରରେ? ମନ୍ଦିରରେ କ'ଣ କରୁଛ? ବାହାଘର ହଉଛି ବାହାଘର। ବେ ମୋର ମଲା ସହିତ ବାହାଘର ହଉଛି। ହଁ ଆଉ ବାପା ମୁଁ ଆଉ ଫେରିବିନି। ତୋର ଆଉ ମଲାର ବାହାଘର ହେଇକି ଆଉ ଫେରିବୁନି? ଫେରିବିନି କି ଆଉ କରିବିନି। ରୁହ ମ ପାଟି ଚୁପ କର ଅତି ବଡ଼ ହଉଛନ୍ତି। ଗାଡ଼ିରେ ପମ୍ପ ଦଉଥିଲା ମୋ ଝିଅକୁ କାଇଦା ଖଟକଣା କରି ଏମିତି ନେଇକିରି ମୋ ଝିଅକୁ ପୁଣି ପମ୍ପ ଦେଇଦେଲା।